ନମସ୍କାର। ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୁଲବୁଲ କହିଛନ୍ତି, "ଆକୁ ତ ମୁଁ ଆଜି ଛାଡ଼ିବିନି।" ପ୍ରିୟା ମନା କରିଛନ୍ତି, କିନ୍ତୁ ସେ କ'ଣ କରିଛନ୍ତି? କହିଛନ୍ତି, ଆଇରନ୍ ଉଠେଇକି ସୁନୟନାଙ୍କ ହାତ ଜାଳିବା ପାଇଁ ଯାଇଛନ୍ତି। ଠିକ୍ ସେତିକିବେଳେ ଭାନୁ ଆସିକି ଧରିଛନ୍ତି। କହିଛନ୍ତି, "ଇଏ କ'ଣ କରୁଛ ବୁଲବୁଲ ଦେବୀ? ଏଇଟା ଭୁଲ।" ସେ କହିଛନ୍ତି, "ଆଚ୍ଛା, ଏଇଟା ଭୁଲ? ନିଜ ଝିଅ ସହିତ କ୍ଷତି ହେଲେ ସେଇଟା ଦେଖାଯାଉନି, ପର ଝିଅର ଦୁଃଖ ତୁମକୁ ଦେଖାଯାଉଛି, ନୁହେଁ? ଦେଖିଲ, ମୋ ହାତ ସିଏ ଜାଳି ଯାଇଛି। ମୁଁ ୟାକୁ ଜମାରୁ ବି ଛାଡ଼ିବିନି।" ଏହାପରେ ଭାନୁ କହିଛନ୍ତି, "ନାହିଁ ବୁଲବୁଲ ଦେବୀ, ଏଇଟା କରିବା କଥା ନୁହେଁ।" ଏହାପରେ ବୁଲବୁଲ କହିଛନ୍ତି, "ନିଜ ଆଖିରେ ଯେଉଁ ପଟି ବନ୍ଧା ହେଇଛି, ତାକୁ ଖୋଲିକି ଦେଖ, ତାପରେ ତୁମକୁ ସବୁ ଦେଖାଯିବ।" କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଭାନୁ ତାଙ୍କୁ ବୁଝେଇଛନ୍ତି, "ସୁନୟନା, କିଛି ଖରାପ ଭାବିବନି। ବୁଲବୁଲ ଦେବୀ ରାଗିଲେ ସେ ଏମିତି କିଛି କରନ୍ତି। ସେ ଟିକେ ରାଗି ଯାଆନ୍ତି ତ।" ଏହାପରେ ସୁନୟନା କହିଛନ୍ତି, "ନାଇଁ ଡ୍ୟାଡ଼ି, ଭୁଲ ତ ମୋର ଥିଲା ନା ଯାହା ବି ହେଲେ।" ତ ସେ ତାଙ୍କ ପାଖକୁ ଫୋନ୍ ଆସିଛି। ସେ କହିଛନ୍ତି, "ମୋର ଫୋନ୍ ଆସୁଛି, ମୋର ମୁଁ ଆସୁଛି।" ହଁ, ସିଏ ଯେମିତି ପଳେଇଛନ୍ତି, ପ୍ରିୟା ବି ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ସୁନୈନା କହିଛନ୍ତି, "ଏଇ ଆଇରନ୍ର ତ ୱାୟାର୍ କଟିଥିଲା, ଏଇ ଆଇରନ୍ରେ କରେଣ୍ଟ କେମିତି ଆସିଲା? ଆଉ ଏଇଟା ତ ସେଇ ଆଇରନ୍ ନୁହେଁ, ଏଇଟା ତ ନୂଆ ଭଳି ଲାଗୁଛି। ଏମିତି କେମିତି?" ଠିକ୍ ସେତେବେଳେ ହୁଇସେଲ୍ ବାଜିଛି। ସେ କହିଛନ୍ତି, "ମୁଁ ଯାଉଛି, ବହୁତ ଅଳିଆ ମୋ ରୁମ୍ରେ ହେଇଯାଇଛି। ମୁଁ ଆଗେ ଅଳିଆ ଫୋପାଡ଼ିକି ଆସେ, ତାହାପରେ ଯାହା କରିବି।" ବୁଲବୁଲ ଯେମିତି ଆସିଛନ୍ତି, ଦେଖିଛନ୍ତି ଗୁଡ଼ିଆ ବସିକି ଖାଉଛନ୍ତି। ତାପରେ ସେ କହିଛନ୍ତି, "ଏଇ, କେତେ ଆଉ ଖାଇବୁ? ଶୁଣ, ସେପଟେ ଅଳିଆ ଗାଡ଼ି ଆସିଛି, ଯାଇକି ଅଳିଆ ଫୋପାଡ଼ି ଦେଇକି ଆସ, ତାପରେ ଖାଇବୁ।" ନା ହଁ, ସେ କ'ଣ କରିଛନ୍ତି? ଉଠେଇକି ଯେମିତି ଯାଇଛନ୍ତି ଦୁଇଟା ପଲିଥିନ୍, ତାଙ୍କୁ ଅଟକେଇଛନ୍ତି ସୁନୈନା। କହିଛନ୍ତି, "ତୁ କୁଆଡ଼େ ଯାଉଛୁ ଗୁଡ଼ିଆ?" ନା, "ଜେଜେମା କହିଲେ ଏଇ ଅଳିଆ ସବୁ ଫୋପାଡ଼ିବା ପାଇଁ।" ନା, "ହଉ, ତୁ ଯା, ମୁଁ ଫୋପାଡ଼ି ଦେବି।" କହିକି ସେ ଯେମିତି ଉଠେଇଛନ୍ତି, ପଡ଼ିଯାଇଛି ଗୋଟେ ପଲିଥିନ୍, ତା ଭିତରୁ ଆଇରନ୍ ଖୋଳଟା ପଡ଼ିଯାଇଛି। ସିଏ କହିଛନ୍ତି, "ଏଇଟା ତ ସେଇ ଆଇରନ୍, ଯେଉଁ ଆଇରନ୍ରେ ମମିଙ୍କ ହାତ ଜଳି ଯାଇଥିଲା। ହେଲେ ଏମିତି କେମିତି ହେଲା?" ଏହାପରେ ସେ କ'ଣ କରିଛନ୍ତି? ଖୋଜିଛନ୍ତି ଯେମିତି, ସେଥିରେ ତା'ର ରସିଦ ମିଳିଛି ଅଧା। ସେ କହିଛନ୍ତି, "ତା ମାନେ ଅଧା ରସିଦ ଏଥିରେ ଅଛି, ମାନେ ଆହୁରି ୟା ଭିତରେ ଥିବ।" କହିକି ସେ ଯୋଡ଼ିକି ଦେଖିଛନ୍ତି ଯେମିତି, କହିଛନ୍ତି, "ସୁଗନ୍ଧା, ଏଇ ଆଇରନ୍ ସୁଗନ୍ଧା କିଣିଥିଲେ।" ତ ସୁଗନ୍ଧା ଆଣିକି ଯେତେବେଳେ ବଦଳେଇ ଦେଇଛନ୍ତି ଆଇରନ୍, ତ ସୁନୟନା କହିଛନ୍ତି, "ଏମିତି କେମିତି? ତା ମାନେ ସୁଗନ୍ଧା ଏ ଆଇରନ୍କୁ ବଦଳେଇ ଦେଇଥିଲେ। ସିଏ କ'ଣ ଚାହୁଁଥିଲେ? ମମିଙ୍କ ହାତରେ ଗରମ ଆଇରନ୍ ଲାଗୁ ଆଉ ସବୁ ଦୋଷ ମୋ ମୁଣ୍ଡକୁ ଆସୁ। ହେଲେ କାହିଁକି, କାହିଁକି ଏମିତି ସେ କଲେ?" ଏହାପରେ ଭାବିବାକୁ ଲାଗିଛନ୍ତି, କେମିତି ଆଳତି ବିବେକ ଫୋପାଡ଼ି ଦେଇଥିଲେ ଆଉ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରି କହିଥିଲେ, "ସୁନୟନାଙ୍କର ସବୁ ଭୁଲ। ଯେବେଠୁ ସେ ମୋ ଲାଇଫ୍ରେ ଆସିଛନ୍ତି, ସବୁଦିନ କିଛି ନା କିଛି ଅଘଟଣ ଘଟି ଚାଲିଛି। ମମି ଠିକ୍ କଥା କହୁଥିଲେ, ସବୁର ମୂଳ କାରଣ ହେଉଛନ୍ତି ସୁନୟନା।" ଏହାପରେ ସୁନୟନା କହିଛନ୍ତି, "ତା ମାନେ ସୁଗନ୍ଧା ଆଉ ସେ ବହୁରୂପୀ ବିବେକ, ଏଇମାନେ ହିଁ କରିଛନ୍ତି ଚକ୍ରାନ୍ତ। ମୋତେ ବହୁତ ସାବଧାନର ସହିତ ଏମାନଙ୍କର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ସେମାନେ ମୋ ଉପରେ ଡାଉଟ୍ କରୁଛନ୍ତି ବୋଧେ, କାରଣ ମୁଁ ତାଙ୍କ ଉପରେ ସନ୍ଦେହ କରିଛି ବୋଲି।" ଏହାପରେ ସେ କ'ଣ କରିଛନ୍ତି? ଦିବ୍ୟାଙ୍କ ସହିତ କଥା ହେଇଛନ୍ତି। କହିଛନ୍ତି, ସବୁ କଥା କହିଛନ୍ତି, "ଦିବ୍ୟା, ମୋତେ ସୁଗନ୍ଧାଙ୍କୁ ଜାଣିବାରେ ବହୁତ ଡେରି ହେଇଗଲା। ଏବେ ମୁଁ କେଉଁ ପରିସ୍ଥିତିରେ ଅଛି, ତାହା ବୁଝିପାରୁଥିବୁ।" ସୁନୟନା କହିଛନ୍ତି, "ମୁଁ ବିବେକଙ୍କ ବିନା ପୁରା ଏକା ହେଇଯାଇଛି।" ଏହାପରେ ତାଙ୍କୁ ଦିବ୍ୟା କହିଛନ୍ତି, "ତମେ ତମ ନିଜ ହାତରେ ଛାତିରେ ହାତ ରଖ ଆଉ ବିବେକକୁ ଫିଲ୍ କର। ଦେଖିବ, ତମେ ବିବେକ କେଉଁଠି ଅଛନ୍ତି ତମକୁ ଜଣା ପଡ଼ିଯିବେ।" ଏହାପରେ ସେ ଭାବିବାକୁ ଲାଗିଛନ୍ତି କି ବିବେକ ତାଙ୍କ ଝିଅକୁ କେମିତି ଭଲ ପାଉଥିଲେ ଆଉ ତାଙ୍କୁ ବି ସେସବୁ କହି ଭାବିକି କହିଛନ୍ତି, "ଦିବ୍ୟା, ମୋତେ ଏମିତି ଲାଗୁଛି ବିବେକ ବାବୁ କେଉଁ ବିପଦରେ ଅଛନ୍ତି।" ଦିବ୍ୟା କହିଛନ୍ତି, "ତମେ ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ତମ ବିବେକ ତମ ପାଖକୁ ଫେରି ଆସିବେ।" ଏହାପରେ ସୁନୟନା କହିଛନ୍ତି, "ହେଲେ ମୁଁ କେମିତି ଜାଣିବି ସେ କେଉଁଠି ଅଛନ୍ତି?" ତ ସେ କହିଛନ୍ତି, "ଭୋଳା ବାବାଙ୍କ ଉପରେ ତମେ ବିଶ୍ୱାସ ରଖିଛ ନା, ସିଏ ତମକୁ ରାସ୍ତା ଦେଖେଇବେ।" ଠିକ୍ ସେତେବେଳେ ଯେମିତି ବୁଲବୁଲ ଡାକିଛନ୍ତି, "ବିବେକ!" ତ ସେ କହିଛନ୍ତି, "ଦିବ୍ୟା, ମୁଁ ପଛେ କଥା ହେଉଛି," କହିକି ଫୋନ୍ କାଟି ଦେଇଛନ୍ତି। ଏପଟେ ଯେମିତି ସମସ୍ତେ ଆସିଛନ୍ତି, ତ ବିବେକକୁ ବୁଲବୁଲ କହିଛନ୍ତି, "ବିବେକ, ତୁ ଫେରିବା ଖୁସିରେ ମୁଁ ତୋ ପାଇଁ ଗୋଟେ ପାର୍ଟି ରଖିଛି।" ତ ପ୍ରିୟା ପୁରା ଖୁସି, କହିଛନ୍ତି, "ପାର୍ଟି, ୱାଓ!" ଏହାପରେ ସେ ରାଗିକି ଯେମିତି ବୁଲବୁଲ ଦେଖିଛନ୍ତି, ସେ ଆଉ କିଛି କହିନାହାନ୍ତି। ଠିକ୍ ସେତିକି ବେଳେ ମନେ ମନେ କହିଛନ୍ତି ନକଲି ବିବେକ, "ଏପଟେ ମୋର କ୍ୟାନସଲ୍ କରିକି ମୋ ଅଡ଼ିସନ୍ ଆଉ ଏପଟେ ମୁଁ ପାର୍ଟି କରିବି।" ସୁନୟନା କହିଛନ୍ତି, "କ'ଣ ହେଲା ବିବେକ ବାବୁ? ଆପଣଙ୍କ ଫେରିବା ଖୁସିରେ ମା ପାର୍ଟି ରଖିଛନ୍ତି, ଆପଣ କ'ଣ ଖୁସି ନାହାନ୍ତି?" ସେ କହିଛନ୍ତି, "ମୁଁ ଏ ଫାଲତୁ ପାର୍ଟି ବାର୍ଟିରେ ଇଣ୍ଟରେଷ୍ଟ ନୁହେଁ।" ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।